ସାଙ୍ଗ କଣ ଶୋଇଛ? ଦେହ ଭଲ ନାହିଁ କି? କଣ ହେଇଛି ବା? ଜର ହେଇଛି? କେତେବେଳେ ହେଲା ମୁଁ ତ କାହିଁ ଜାଣିନି। କାଲଠୁ ହେଲାଣି? ଆଉ କଣ କରିବି ପିଇବ? ନାଲି ଚା କରିବି ପିଇବ ଅଦା ପକେଇକି ଟିକେ ରାଗୁଆ ରାଗୁଆ। ହଉ ତମେ ଶୁଅ ମୁଁ କରିସାରିଲା ପରେ ଡାକିବି ଆଉ ପିଇବା ଆଉ। ଏକା ଏକା ରହିବୁ କେତେ ଦିନ ତୁ କେବେ ନା କେବେ କାହାକୁ ଦବୁ ତ ମନ ମତେ ଦେଇଦେଲେ ଅସୁବିଧା କଣ ସାଙ୍ଗ ଚାହା ପିଇଲ କାହିଁ କିଛି କହିଲନି କଣ ଭଲ ହେଇଛି କି ନାଇଁ? ପିତା ଲାଗୁଥିଲା। ଚିନି ଏତେ ପକେଇଛ ତୋର ଆଉ ପିତା